ମଣିଷ ସହର ମଧ୍ୟରେ ବସବାସ କରିଲେ ମଧ୍ୟ କିଛି ଦରକାର ହୋଇଥାଏ ଏଇଭଳି କିଛି ପ୍ରକୃତିର ଦୃଶ୍ୟ। ମୁଁ ଆପଣମାନଙ୍କୁ ନେଇ ଆସିଛି ଗଞ୍ଜାମ ଜିଲ୍ଲାର ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ବୌରୀ ଗ୍ରାମରେ ଥିଲା ଘାଇର ଦୃଶ୍ୟ। ସବୁଜ ବନାନୀ, ସବୁଜିମାରେ ଭର୍ତ୍ତି ଏ ପରିବେଶ। ଏ ପରିବେଶ ହେଉଛି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ବୌରୀ ଗ୍ରାମର ଦୃଶ୍ୟ। ଗାଁର ଲୋକମାନେ ପ୍ରାୟତଃ ବିଭିନ୍ନ ପ୍ରକାରର କୃଷି କାର୍ଯ୍ୟ କରି ନିଜର ଜୀବିକା ନିର୍ବାହ କରିଥାନ୍ତି। ଅତ୍ୟନ୍ତ ମିଷ୍ଟଭାଷୀ, ମେଳାପୀ ପ୍ରକୃତିର ଲୋକ ଅଟନ୍ତି। ଗାଁ କହିଲେ ଚାଞ୍ଚରାପଲ୍ଲୀ, କୁମ୍ଭାର ସାହି, ନୂଆ ବୋରି, ପୁରୁଣା ବୋରିକୁ ନେଇ ଗଠିତ ଏ ଗାଁ ବୌରୀ ଜାରନା। ଏ ଗାଁରେ ରହିଛି ପ୍ରାୟ 700ରୁ 800 ଜନବସତି। ସମସ୍ତ ଲୋକ ପ୍ରାୟତଃ ଚାଷ କାର୍ଯ୍ୟ ଉପରେ ନିର୍ଭର କରିଥାନ୍ତି। ଟୁଟୁ ଭାଇଙ୍କ ଜନସେବା କେନ୍ଦ୍ର, ନୀଲନ ମାମୁଙ୍କ ଜଳଖିଆ ଦୋକାନ ବେଶ ଆନନ୍ଦିତ। ଗାଁ ଆରମ୍ଭରେ ରହିଛି ଆମ ସମସ୍ତଙ୍କ ଜଣାଶୁଣା ମୁନା ଭାଇଙ୍କ ରାସନ ଦୋକାନ। ଗାଁ ପ୍ରବେଶ ଦ୍ୱାରରେ ରହିଛି ଜୟବୀର ହନୁମାନଙ୍କ ମନ୍ଦିର। ଏ ହନୁମାନଙ୍କ ମନ୍ଦିର ଗ୍ରାମବାସୀଙ୍କର ଆଶା, ବିଶ୍ୱାସ, ଭରସା ଓ ସୁରକ୍ଷାର ପ୍ରତୀକ ଭାବରେ ଜଣାଶୁଣା। ପ୍ରତ୍ୟେକ ଗାଁରେ ଏମିତି କିଛି ଜାଗା ଥାଏ। ସେଇଭଳି ଏକ ଜାଗା ହେଉଛି ଗାଁର ଠାକୁରାଣୀ ମନ୍ଦିର ପାଖ ବାଦାମ ଗଛ, ଯେଉଁଠାରେ ଲାଗେ ଲୋକମାନଙ୍କର ସନ୍ଧ୍ୟା ଓ ସକାଳେ ଭିଡ଼। ଏଠାରେ ଲୋକମାନେ ବସନ୍ତି, ଗାଁ ଆଲୋଚନା ଠାରୁ ଆରମ୍ଭ କରି ଅନେକ କଥା ହୁଅନ୍ତି। ଗାଁରେ ଗୋଟିଏ ମାତ୍ର ସମସ୍ୟା କହିଲେ ତାହା ହେଉଛି ପାନୀୟ ଜଳର ସମସ୍ୟା, ଯେଉଁଥିପ୍ରତି ସେଠାକାର ପ୍ରଶାସନ ଦୃଷ୍ଟି ଦେଲେ ଗ୍ରାମବାସୀ ଚିର ଉପକୃତ ହେବେ। ଏଠାରେ ରହିଛି ଠାକୁରାଣୀ ଓ ରାଧାକୃଷ୍ଣଙ୍କ ମନ୍ଦିର। ପ୍ରତ୍ୟେକ ଗାଁରେ ଜଣେ ଜଣେ ହିରୋ ଥାଆନ୍ତି। ସେଭଳି ଆମ ଗାଁ ହିରୋ ହେଉଛି ଅମିତ, ଯିଏକି ଯୁବକମାନଙ୍କୁ ନେଇ ସନ୍ଧ୍ୟା ସମୟରେ ସେଇ ଘାଇରେ କ୍ରିକେଟ ମ୍ୟାଚ୍ଟି ଲଗାଇ ଦେଇଥାଏ। ଆଉ କ୍ରିକେଟ ମ୍ୟାଚ୍ଟି ନ ଖେଳିଲେ ଗାଁ ଯୁବକମାନଙ୍କୁ କୋଉଠି ବା ଶାନ୍ତି ମିଳେ? ଆଉ ଗାଁର ଘାଇ ପାଖକୁ ଟିକେ ଚାଲିଗଲେ ଲାଗେ ଜଳ, ସ୍ଥଳ, ଆକାଶ ତିନୋଟି ମାର୍ଗରେ ଶାନ୍ତି ହିଁ ଶାନ୍ତି। ସେଠାରେ ଥିବା ବଣ, ପାହାଡ଼, ଗଛଲତା ସତେ ଯେପରି ମଣିଷ ସମାଜକୁ କିଛି ବାର୍ତ୍ତା ଦେଉଛନ୍ତି, କିଛି କଥା କହିବାକୁ ଚାହୁଁଛନ୍ତି। ଅନେକ ପାହାଡ଼, ପର୍ବତ, ଗଛଲତା ଏବଂ ଏହିଭଳି ପ୍ରାକୃତିକ ସ୍ଥାନରେ ଭରପୁର ରହିଛି ଏ ବଉରୀ ଘାଇ। ଆସନ୍ତୁ, ଏ ପ୍ରାକୃତିକ ଶୋଭାର ଆନନ୍ଦ ଉପଭୋଗ କରନ୍ତୁ।